ଚାଲିଛି କ୍ୟାମ୍ପେନ ୱାର୍ ନିଜ ନିଜ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ବିଜେପୁରରେ ଡେରା ପକାଇଛନ୍ତି ନେତା ମନ୍ତ୍ରୀ ଏବଂ ଷ୍ଟାର କ୍ୟାମ୍ପେନର ସବୁ ଦଳ ନିଜ ନିଜର ପ୍ରାର୍ଥୀଙ୍କ ସପକ୍ଷରେ ଗାଁ ଗାଁ ଓ ଘର ଘର ବୁଲୁଛନ୍ତି ଆଜି ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଅଭିନେତା ତଥା ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି ବିଜେପିରେ ପ୍ରଚାର କରିବେ ସେହିପରି ବିଜେପି ପାଇଁ ଆଜି ହେଭିୱେଟ୍ମାନେ ମଧ୍ୟ ପ୍ରଚାର ମଇଦାନକୁ ଲାଉଛନ୍ତି ବିଜେପିର ଫୋକସ୍ରେ ରହିଛି ଗାଇସିଲେଟ୍ ବ୍ଲକ ଗାଇସିଲେଟ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିନେତା ମିହିର ଦାସ ଅନୁ ଚୌଧୁରୀ ପ୍ରଚାର କରିବେ ସେହିପରି ବରପାଲିରେ ପାଞ୍ଚଟି ଗାଁରେ ଅଭିନେତ୍ରୀ ମହାଶ୍ୱେତା ରାୟ ବିଜେପୁରର ପାଞ୍ଚଟି ଗାଁରେ ହରିହର ମହାପାତ୍ର ପ୍ରଚାର କରିବେ ସେପଟେ କଂଗ୍ରେସ ଆଜି ବରପାଲିରେ ବିଶାଳ ରାଲି ସହ ସମାବେଶର ଆୟୋଜନ କରୁଛି ଏଥିରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଜୟଦେବ ଜେନା ଶ୍ରୀକାନ୍ତ ଜେନା ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ପ୍ରଦୀପ ମାଝୀ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ପ୍ରମୁଖ ଉପସ୍ଥିତ ରହିବେ ଏବଂ ଯେଭଳି ଭାବେ ପ୍ରଚାର ମଇଦାନ ସରଗରମ ରହିଛି ଏବଂ ଜୋରଦାର ପ୍ରଚାର ପ୍ରତିଦିନ ଜାରି ରହିଛି ଏବଂ ଆଜି ପ୍ରଚାର ମଇଦାନରେ ହେଭିୱେଟ୍ମାନଙ୍କୁ ଦେଖିବାକୁ ମିଳିବ ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ରହିଛନ୍ତି ସିଧାସଳଖ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ବର୍ତ୍ତମାନ ପ୍ରଚାର ଆରମ୍ଭ ହୋଇସାରିଛି ଦେଖନ୍ତୁ ଆଉ କିଛି ସମୟ ଭିତରେ ପ୍ରଚାର ତିନି ଦଳର ଆରମ୍ଭ ହେବ ଏଗାରଟା ସମୟରେ ପ୍ରଚାର ଆରମ୍ଭ ହେବ ଆଜି ବିଜେପୁରରେ ରୀତା ସାହୁ ପ୍ରଚାର କରୁଥିବା ବେଳେ ବିଜେଡି ପ୍ରାର୍ଥୀ ବରପାଲିରେ ଅନୁଭବ ମହାନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ ଏବଂ ସବୁଠୁ ବଡ଼ କଥା ହେଲା ଆଜି ବିଜେପି କାଉଣ୍ଟର କରିବା ପାଇଁ ଗାଇସିଲେଟ୍ ବ୍ଲକକୁ ପ୍ରାଧାନ୍ୟ ଦେଇଛି ଏବଂ ଗାଇସିଲେଟ୍ ବ୍ଲକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିବେ ତା ସହିତ ମାହେଶ୍ୱତା ପ୍ରଚାର କରିବେ ବରପାଲିରେ ଏବଂ ଯେଉଁ ଗାଇସିଲେଟ୍ ବ୍ଲକ ରହିଛି ସେ ଗାଇସିଲେଟ୍ ବ୍ଲକରେ ଯେହେତୁ କଂଗ୍ରେସ ଭୋଟ ଅଧିକ ରହିଛି ପାଖାପାଖି 80% କଂଗ୍ରେସର ପ୍ରାର୍ଥୀ ପ୍ରଣୟ ସହ ପାଉଛନ୍ତି ସେଥିପାଇଁ କିଭଳି ଭାବରେ ଗାଇସିଲେଟ୍ ବ୍ଲକରୁ ଭୋଟ କିଛି ଆପଣାଇବ ବିଜେପି ସେଥିପାଇଁ ଆଜି ବିଜେପି ଫୋକସ୍ କରିଛି ଗାଇସିଲେଟ୍ ବ୍ଲକକୁ ଗାଇସିଲେଟ୍ ବ୍ଲକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମିହିର ଦାସ ଏବଂ ଅନୁ ଚୌଧୁରୀ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଭାବେ 10ଟି ପଞ୍ଚାୟତରେ ରାଲି ସହିତ ଛୋଟ ଛୋଟ ସଭା ରଖିଛନ୍ତି ସେଠି ରୋଡ୍ ଶୋ କରିବେ ତା ସହିତ ମିହିର ଦାସ ମଧ୍ୟ ପାଖାପାଖି 7ଟି ଗାଁରେ ରାଲି କରିବେ ରୋଡ୍ ଶୋ କରିବେ ତା ସହିତ ଅନୁ ଚୌଧୁରୀ ମଧ୍ୟ ପ୍ରାୟ 6ଟି ଗାଁରେ ବିଭିନ୍ନ ପ୍ରକାର ସଭା ଏବଂ ରୋଡ୍ ଶୋ କରିବାର ରହିଛି ତ ନିଶ୍ଚିତ ରୂପରେ ଦେଖିବାକୁ ଗଲେ ଆଜି ତିନି ଦଳ ପକ୍ଷରୁ ପୁରାପୁରି ଭାବେ ଜୋରଦାର ପ୍ରଚାର ପାଇଁ ପ୍ରସ୍ତୁତି ହୋଇଛି ଏବଂ ଯେଉଁଭଳି ଭାବରେ ବିଜେଡି ତାର ଷ୍ଟାର ମାନଙ୍କୁ ପଦାକୁ ଓହ୍ଲାଇଥିଲା ମଇଦାନ ପ୍ରଚାର ମଇଦାନକୁ ଓହ୍ଲାଇଥିଲା ସେହି ମାତ୍ରାରେ ବିଜେପି ମଧ୍ୟ ତାର ଷ୍ଟାର ମାନଙ୍କୁ ମଇଦାନକୁ ଓହ୍ଲାଇଛି ସିଧାସଳଖ ଭାବେ ଗୋଟିଏ ଗୋଟିଏ ବ୍ଲକରେ ତିନି ତିନି ଷ୍ଟାର ପ୍ରଚାର କରୁଛନ୍ତି କାରଣ ଯେହେତୁ ବିଜେପିର ଭୋଟ ଗାଇସିଲେଟ୍ରେ କିଛି ଭୋଟ ଆଣିବା ପାଇଁ ଚିନ୍ତା କରୁଛି ପାଖାପାଖି 20% ଭୋଟ ବିଜେପି ଗାଇସିଲେଟ୍ ବ୍ଲକରେ ଆଣିବାକୁ ଚିନ୍ତା କରୁଛି ସେଥିପାଇଁ ଗାଇସିଲେଟ୍ ବ୍ଲକରେ କେନ୍ଦ୍ରମନ୍ତ୍ରୀ ଷ୍ଟାର ସମସ୍ତଙ୍କୁ ଫୋକସ୍ କରାଯାଇଛି ସେଇଠି ସମସ୍ତେ ଆଜି ପ୍ରଚାର କରୁଛନ୍ତି ଏବଂ ଯେହେତୁ ବିଜେପୁରରେ ବିଜେଡିର ଷ୍ଟ୍ରଙ୍ଗ ହୋଲ୍ଡ ରହିଛି ସେଥିପାଇଁ ଆଜି ରୀତା ସାହୁଙ୍କୁ ଏଠି ପ୍ରଚାର ପାଇଁ ଛଡ଼ାଯାଇଥିବା ବେଳେ ପ୍ରଚାର ରୀତା ସାହୁ ପ୍ରଚାର କରୁଥିବା ବେଳେ ବରପାଲିରେ ଅନୁଭବ ମହାନ୍ତି ପ୍ରଚାର କରୁଛନ୍ତି ଏବଂ କଂଗ୍ରେସ ଆଜି କଂଗ୍ରେସର ଆଜିଠାରୁ ହିଁ ପ୍ରଚାର କାର୍ଯ୍ୟ ବଡ଼ ଧରଣ ଆରମ୍ଭ କରାଯାଉଛି ସେଥିପାଇଁ ଆଜି ବରପାଲି ଟାଉନ୍ ଉପରେ କଂଗ୍ରେସର ସମସ୍ତ ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ପ୍ରଣୟ ସାହୁ ତାଙ୍କର ପ୍ରଚାର ଆରମ୍ଭ କରିବେ ରୋଡ୍ ଶୋ କରିବେ ଏବଂ ଟାଉନ୍ରେ 1 ନମ୍ବର ୱାର୍ଡରେ ତାଙ୍କର ଏକ ସାଧାରଣ ସଭା ରହିଛି ଏହି ସାଧାରଣ ସଭାରେ ନିରଞ୍ଜନ ପଟ୍ଟନାୟକ ଜୟଦେବ ଜେନା ଶରତ ରାଉତ କୃଷ୍ଣନ୍ଦ ବିଧାୟକ କୃଷ୍ଣନ୍ଦ ସାଗରିଆ ଏମାନେ ସମସ୍ତେ ଉପସ୍ଥିତ ରହି ପ୍ରଣୟ ସାହୁଙ୍କ ପାଇଁ ପ୍ରଚାର କରିବେ ମନୋଜ ଲକ୍ଷ୍ମୀଧର ବର୍ତ୍ତମାନ ଆପଣ ଯଦି ଦେଖିବେ ଯେ ଷ୍ଟାର କ୍ୟାମ୍ପେନରଙ୍କ କଥା କୁହନ୍ତୁ ଅନୁଭବ ଆକାଶ ଦାସ ନାୟକ ସିଦ୍ଧାନ୍ତ ଏପଟେ ବିଜେପିର ମହାଶ୍ୱେତାଙ୍କଠୁ ଆରମ୍ଭ କରି ଅନୁ ଚୌଧୁରୀ ମିହିର ଦାସ ହରିହର ଶ୍ରୀତମ ଦାସ ଏମାନେ ସମସ୍ତେ ବର୍ତ୍ତମାନ ବିଜେପୁରରେ ରହିଛନ୍ତି ଫୋକସ୍ରେ ବର୍ତ୍ତମାନ ଓଲିଉଡ୍ ଫୋକସ୍ରେ ବର୍ତ୍ତମାନ ବିଜେପୁର ରହିଛି କଂଗ୍ରେସର ସେଭଳି କେହି ଯାଉଛନ୍ତି କି ପ୍ରଚାର କରିବା ପାଇଁ ଓଲିଉଡ୍ର ଦେଖନ୍ତୁ ନିଶ୍ଚିତ ରୂପରେ ବିଜେଡି ଏବଂ ବିଜେପି ପକ୍ଷରୁ ଅଲିଉଡ୍ ଷ୍ଟାର ମାନଙ୍କୁ ପ୍ରଚାର ମଇଦାନକୁ ଛଡ଼ାଯାଇଛି ପ୍ରଚାର ମଇଦାନ ସେମାନେ ପ୍ରଚାର କରୁଛନ୍ତି ଜୋରଦାର ପ୍ରସାର କରାଯାଇଛି କିନ୍ତୁ କଂଗ୍ରେସର ସେଭଳି କୌଣସି ଷ୍ଟାର ଆସିବାର ନାହିଁ କାରଣ କଂଗ୍ରେସର ସିଧାସଳଖ ପ୍ରସାର ପିସି ସଭାପତି କହିଥିଲେ ତାଙ୍କର ପ୍ରଣୟ ସାହୁ ହେଉଛନ୍ତି ଷ୍ଟାର କାରଣ ସେ ଗାଇସିଲେଟ୍ ବ୍ଲକରେ ତାଙ୍କର ହୋଲ୍ଡ ରହିଛି ସେ ଦୁଇଥର ଚେୟାରମ୍ୟାନ୍ ରହିଛନ୍ତି ଥରେ ବର୍ତ୍ତମାନ ଉପାଧ୍ୟକ୍ଷ ଥିଲେ ତେଣୁ ନିଶ୍ଚିତ ରୂପରେ ସିଏ ଯେହେତୁ ଲୋକାଲ ଲିଡର ରହିଛନ୍ତି ଏବଂ ତାଙ୍କର ସମ୍ପର୍କ ଜନସମ୍ପର୍କ ବହୁତ ଭଲ ଦୃଢ଼ ରହିଛି ତ ନିଶ୍ଚିତ ରୂପରେ ସେ ଯେତେ ଲୋକଙ୍କ ସହିତ ଯୋଡ଼ିହେବେ ସେତିକି ଭଲ ସେଥିପାଇଁ କଂଗ୍ରେସ କହିଛି ତାଙ୍କର ପ୍ରଣୟ ସାହୁ ଷ୍ଟାର ସେ ହିଁ ତାଙ୍କ ପାଇଁ କାଫି ତା ସହିତ ଯେହେତୁ ଆହୁରି କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ଆଜି ମଧ୍ୟ ଆସି ପହଞ୍ଚନ୍ତି ଗତକାଲି ଦୁଇ ଦିନ ଧରି ବଡ଼ ଧରଣର ରୋଡ୍ ଶୋ ଏବଂ ସଭା କରାଯିବ ତାପରେ ବଡ଼ ଧରଣର ରାଲି କରାଯିବ
लक्ष्मीधर आपण तो रही विजयपुर पूरा ग्राउंड जीरो रे रही कौन देखुंजे भाव आपण पचरे प्रचार गाड़ी सब जाऊला एवं विजयपुर मोटामोटी भाव प्रचार को लेकिन विजयपुर वर्तमान परिवेश केमिति देखो दो प्रचार पूरा पूरी सरगरम रही कारण तीन दल जोरदार प्रचार करते तीन दल तरफ प्रयास जारी रही कि सब प्रचार प्रचार क्षेत्र को देखिले बीजेडी आगे रही कारण बीजेडी दीर्घ दिन प्रचार आरंभ कर प्रति ब्लॉक रे प्रतिदिन नेता मंत्री विधायक समस्ते बुलवा सहित स्टार मैंने प्रचार कर सहित रीता साहू प्रतिदिन चेष्टा कर प्रति ब्लॉक को सहित लोक मान पाखे पहुंचापी डोर टू कैंपेन करने गत काली बरपाली प्रचार कर आज विजयपुर बड़ भुआसेन गाँव रू ही प्रचार आरंभ कर तो निश्चित रूप से तीन दल चेष्टा कर लोकों पाखे से पहुंचे और लोकों सहित जोड़ी हे लक्ष्मीधर ये तो थिला तीन प्रमुख राजनैतिक दलों किभली प्रचार रही खबर थिला किंतु अन्य जो माने रही अन्य जो प्रार्थी प्रार्थीपत्र कायम रही सेमाने प्रचार करुछन्ति कि नहीं सेमानकर प्रचार किभली रही निश्चित रूप से आउरी तेरह पाखापाखी मैदान रे कांग्रेस विजय प्रार्थी चले आ दस जन रही स्वाधीन प्रार्थी स्वाधीन प्रार्थी समेत जो छोट छोट दल रही प्रार्थी प्रचार कार्य चली अनेक जो छोट मोट दल प्रार्थी रही प्रचार कार्य चल बड़ थर नक से विभिन्न पंचायत बुली डाकवाजी जंत्र सा प्रचार चल निहत रूपे बहुत बहुत धन्यवाद लक्ष्मीधर महापात्र सीधा सड़क आम प्रतिनिधि जब अधिक आलोचना करुले अधिक सूचना दौले वर्तमान विजयपुर मैदान रे प्रचार जोरदार कर प्रचार वर्तमान जोरसोर चली सब राजनैतिक दल कथा कहतु जो तेरह जन प्रार्थी प्रार्थीपत्र कायम रही समस्त निज निज को भोट देवाई साधारण लोक मेरे पहुंचुच्चे से अनुरोध करु सबु आगे रही तीन प्रमुख राजनैतिक दल विजु जनता दल भारतीय जनता पार्टी कांग्रेस एवं अन्य जो दस जन प्रार्थी रही छोट छोट दल प्रार्थी कि स्वाधीन प्रार्थी से विजयपुर भोटर को मनवाई चेष्टा जारी रखिंट मोटामोटी भाव आज गोटे बड़ प्रचार देखा मिली जेहेतु विजु जनता दल तरफ अनुभव महांती क्या कहतु कि अन्य नेता मंत्री क्या कहतु समस्ते जाए पहुंचुच्चे प्रचार करेंगे निजर प्रार्थी रीता साहू बीजेपी प्रार्थी अशोक पाणीग्राही धर्मेन्द्र प्रधान महाश्वेता और मिहिर दास अनु चौधरी एम प्रचार मैदान को ओह्लाउं कांग्रेस प्रार्थी प्रणय साहू कांग्रेस वरिष्ठ नेता आज प्रचार मैदान को ओह्ला